ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରଣାମ। ଆମେ ଆଜି ଆଲୋଚନା ଯେ ଜ୍ଞାନୀ, ଗୁଣୀ ଆଉ ସନ୍ଥ ମାନେ, ବିଦ୍ୱାନମାନଙ୍କୁ କିପରି ଚିହ୍ନିବା। ଯେପରି ଏଇ ଚିଟ୍ଫଣ୍ଡ ସଂସ୍ଥା ଛତୁ ପରି ଫୁଟି ଉଠିଲା, ସେଭଳି ଆଜି ସମାଜରେ ଜ୍ଞାନୀ, ଗୁଣୀ, ବିଦ୍ୱାନମାନଙ୍କର ଅଭାବ ନାହିଁ। ଆପଣ ଜାଣିଥିବେ, ଆଶାରାମ ବାପୁ, ରାମ ରହିମ, ସାରଥୀ ବାବା, ତ୍ରାହି ଅଚ୍ୟୁତ, ଏମାନେ କମ୍ ବଡ଼ ବିଦ୍ୱାନ ନଥିଲେ। କିନ୍ତୁ କରୁଥିଲେ କ'ଣ? ଜ୍ଞାନକୁ ଜାଣି ଜଣେ ଜ୍ଞାନୀ ହେଇପାରେ ନାହିଁ। ତେଣୁ ଗୋଟେ ଶ୍ଲୋକରେ ଆପଣ ୟାର ଅର୍ଥକୁ ବୁଝେଇବି। ନମ୍ରନ୍ତି ଫଳିନ ବୃକ୍ଷାଃ ନମ୍ରନ୍ତି ଗୁଣିନ ଜନାଃ ନନମନ୍ତି ଶୁଷ୍କ ବୃକ୍ଷଶ୍ଚ ମୂର୍ଖ ନନମନ୍ତି କଦାଚନ। ଯେଉଁ ବୃକ୍ଷରେ ଫଳ ହୁଏ, ସେ ବୃକ୍ଷ ତଳକୁ ନଇଁଯାଏ। ନମ୍ରନ୍ତି ଗୁଣିନ ଜନାଃ, ଯେଉଁମାନେ ଜ୍ଞାନୀ, ଗୁଣୀ, ବିଦ୍ୱାନ, ଆଚରଣଯୁକ୍ତ, ସେମାନେ ସବୁବେଳେ ନମ୍ର ସ୍ୱଭାବରେ ହେଇଥାନ୍ତି। ନନମନ୍ତି ଶୁଷ୍କ ବୃକ୍ଷଶ୍ଚ ମୂର୍ଖ, ଗୋଟେ ଶୁଖିଲା ବୃକ୍ଷ କେବେ ହେଲେ ସେ ତଳକୁ ନଇଁବ ନାହିଁ। ଆଉ ଗୋଟେ ମୂର୍ଖ ଯେତେ ହେଲେ ସେ କେବେ ନଇଁବ ନାହିଁ, ଆଉ ସେ କେବେ ହେଲେ ମଧ୍ୟ ବୁଝିବ ନାହିଁ। ଯେପରି ଆମେ ପ୍ରତିଦିନ କହୁଛନ୍ତି, ସତ୍ୟ କହି ପଛେ ମଲେ ମରିବି, ସତ୍ୟ କହିବାକୁ କିଆଁ ଡରିବି। ସମସ୍ତେ ଆମେ ଜାଣିଛନ୍ତି, କିନ୍ତୁ ହେଲେ କେତେ ଦୂର ଆମେ ତାକୁ ଆଚରଣରେ ନେଉଛନ୍ତି, ଆପଣ ଏଇଠୁ ଅନୁମାନ କରିବେ। ଆଉ ଏଇଠି ଆପଣ ବୁଝିଯିବେ ଯେ ଜ୍ଞାନକୁ ଜାଣି ଜଣେ ଜ୍ଞାନୀ ହେଇପାରେ ନାହିଁ। ଯେପର୍ଯ୍ୟନ୍ତ ନିଜ ଆଚରଣର ନ ନେଇଛି, ସେ ଜ୍ଞାନର କୌଣସି ଯଥାର୍ଥତା ମିଳିବ ନାହିଁ।